ଆସନ୍ତା 37 ତାରିଖରେ ଉଦ୍ଘାଟିତ ହେବ ସମ୍ବଲପୁରର ସମଲେଇ ପ୍ରକଳ୍ପ। ଏନେଇ ଆଜିଠାରୁ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ ପର୍ବ। ଶନିବାର ଭୁବନେଶ୍ୱର ଗସ୍ତ କରିଛନ୍ତି ପୂଜକ ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ତଥା ପ୍ରଶାସନିକ ଅଧିକାରୀ। ନୂଆ ରୂପରେ ଝଲସିବ ସମଲେଇ ମନ୍ଦିର, ଅତିଶୀଘ୍ର ସରିବ ସମଲେଇ ପ୍ରକଳ୍ପ କାର୍ଯ୍ୟ। 37ରେ ଶୁଭ ଲଗ୍ନରେ ପ୍ରକଳ୍ପ କାର୍ଯ୍ୟ ଉଦ୍ଘାଟିତ ହେବ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରକଳ୍ପ କାର୍ଯ୍ୟ। ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ ପର୍ବ। ସକାଳ 6ଟାରେ ଟ୍ରଷ୍ଟ ବୋର୍ଡ ସଦସ୍ୟ ଓ ପୂଜକ ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସମଲେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ନିମନ୍ତେ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ। ପ୍ରଥମେ ମା ପାଟଣେଶ୍ୱରୀ, ମା ଦଶମତୀ, ମା ବାଟମଙ୍ଗଳା ଓ ବାବା ସୋମନାଥ ଦେବଙ୍କ ଶ୍ରୀଚରଣରେ କରାଯାଇଛି ନିମନ୍ତ୍ରଣ। ସମଲେଇ ହେଉଛନ୍ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ଆନ୍। ତ ସେନ କାମ ଲାଗି ଯେନ୍ଟା ଶୁଭାରମ୍ଭ ହେବା 37 ତାରିଖ, ସେଥିର୍ଲାଗି ଆଜି ଆମେ ପହିଲାଟା ବାହାରୁଛୁ ନିମନ୍ତ୍ରଣ ଲାଗି। ଆସିଥିଲେ ଆମେ ବହୁତ ଖୁସି ଅଛୁ। ଆମେ କମସେ କମ 10ଟା ପୂଜାରେ ଯାଉଛୁ ଏଇଟା ନିମନ୍ତ୍ରଣ ଲାଗି, ଆଉ ଏଇଟା ମୁଖ୍ୟମନ୍ତ୍ରୀ ଭେଟବାର୍ ଲାଗି ଯାଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଏହି ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରତିନିଧି ମଣ୍ଡଳୀରେ ରହିଛନ୍ତି 10 ଜଣ ପୂଜକ, ଟ୍ରଷ୍ଟ ବୋର୍ଡ ସଭାପତି, ପ୍ରଶାସନିକ ଅଧିକାରୀ। ପୁରୀ ଯାଇ ଜଗନ୍ନାଥ ଓ ଭୁବନେଶ୍ୱର ଲିଙ୍ଗରାଜକୁ ନିମନ୍ତ୍ରଣ ମଧ୍ୟ କରିବେ। ଏହାସହ ରାଜ୍ୟର ସମସ୍ତ ପ୍ରମୁଖ ଦେବାଳୟକୁ ମଧ୍ୟ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି। ଦେବ ନିମନ୍ତ୍ରଣ ପାଇଁ ବାହାରିଛୁ। ବର୍ତ୍ତମାନ ମା ଦଶମତୀ, ମା ପାଟଣେଶ୍ୱରୀ, ବାବା ସୋମନାଥ ଏବଂ ମା ବାଟମଙ୍ଗଳାଙ୍କ ପାଖରେ ଆମେ ନିମନ୍ତ୍ରଣ କରିବୁ ଏବଂ ତାପରେ ଭୁବନେଶ୍ୱର ଅଭିମୁଖେ ଯିବୁ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଆମେ ପୁରୀ ଅଭିମୁଖେ ଯାତ୍ରା କରିକି ପ୍ରଭୁ ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ କରିବୁ ଏବଂ ତାପରେ ଆମର ପ୍ରଭୁ ଲିଙ୍ଗରାଜକୁ ମଧ୍ୟ ଆମେ ନିମନ୍ତ୍ରଣ କରିବାର ଅଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କରିବୁ ତାଙ୍କ ଶୁଭ କରକମଳରେ ଏହି ଯେଉଁ ପ୍ରକଳ୍ପ ଅଛି ତାର ଶୁଭ ଉଦ୍ଘାଟନ ପାଇଁ। ଖାଲି ବିଭିନ୍ନ ଜାଗାରେ କଲରିଂ କାମ କିଛି ବାକି ଅଛି, ଲ୍ୟାଣ୍ଡସ୍କେପିଂ କାମ, ଗଛ ପ୍ଲାଣ୍ଟେସନ୍ କାମ, ଏସବୁ ଜିନିଷ ପାଇଁ ମଧ୍ୟ ଯେହେତୁ ଇରିଗେସନ୍ କାମ ବି ସରିଗଲାଣି, ଲାଇନିଂ ସରିଗଲାଣି, ତେଣୁ ଏ କାମ ସରିଯିବ ବିଫୋର୍ ମାନେ ଯେଉଁ ସମୟ ନିର୍ଘଣ୍ଟ କରାହେଇଛି ବିଭିନ୍ନ କାର୍ଯ୍ୟ ପ୍ରୋଜେକ୍ଟର ବିଭିନ୍ନ କମ୍ପୋନେଣ୍ଟ ପାଇଁ ଯେଉଁ ସମୟ ନିର୍ଘଣ୍ଟ କରାହେଇଛି ତା ପୂର୍ବରୁ ସେଇଟା ସବୁ ସରିଯିବ। ଏହି କାର୍ଯ୍ୟକ୍ରମରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଯୋଡ଼ିବା ପାଇଁ ଟ୍ରଷ୍ଟ ବୋର୍ଡ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା କରାଯାଉଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଏଟିନ୍।